କାଠଗଡ଼ର ମା ବ୍ରହ୍ମୀଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ଝାମୁଯାତ୍ରା। ଆଠଗଡ଼ ବ୍ଲକ ଜେନାପଦା ପଞ୍ଚାୟତର ମାଟିକୋଟ ଗ୍ରାମରେ ବୈଶାଖ ମାସ ଚତୁର୍ଦ୍ଦଶୀ ତିଥିରେ ମା ବ୍ରହ୍ମୀଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା ପବିତ୍ର ଝାମୁଯାତ୍ରା। ଶହ ଶହ ବର୍ଷ ପୂର୍ବରୁ ଏହି ପବିତ୍ର ପୀଠରେ ବା ମାଟିକୋଟ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମୀଙ୍କ ପୀଠରେ ଅନୁଷ୍ଠିତ ଝାମୁଯାତ୍ରାରେ ହଜାର ହଜାର ଭକ୍ତମାନେ ଯୋଗଦେଇ ମାଙ୍କ କୃପା ଲାଭ କରିଥିଲେ। ହେଲେ ମହାମାରୀ କରୋନା ପାଇଁ ଗତ ଦୁଇ ବର୍ଷ ହେବ ଝାମୁଯାତ୍ରା ଅନୁଷ୍ଠିତ ହୋଇପାରିନଥିବା ବେଳେ ଚଳିତ ବର୍ଷ ମାଙ୍କ ପୀଠରେ ଧାର୍ମିକ ପରିବେଶ ଓ ନୀତି ନିୟମରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ବଡ଼ି ଭୋରରୁ ମାଙ୍କ ପହଡ଼ ଖୋଲାଯିବା ସହ ନୀତିକାନ୍ତି ଶେଷ ହେବା ପରେ ସର୍ବସାଧାରଣ ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ। ଅନ୍ୟପଟେ ପୂର୍ବ ବର୍ଷ ଭଳି ଝାମୁଯାତ୍ରାରେ ସାତ ଜଣ ଝାମୁଆ ତିନି ଦିନ ପୂର୍ବରୁ ନିଜକୁ ଶୁଦ୍ଧପୂତ କରି ହବିଷ୍ୟାନ ଖାଇ ନିଷ୍ଠାପର ଭାବେ ମାଙ୍କ ପୀଠକୁ ଆସିଥିଲେ। ନିକଟସ୍ଥ ସାପୁଆ ନଦୀରେ କାଳେସିଙ୍କ ଦ୍ୱାରା ସ୍ନାନ କରିବା ପରେ ଗ୍ରାମ ପରିକ୍ରମା କରିଥିଲେ ଓ ଘରେ ଘରେ ଭୋଗ ଖାଇ ଆସିବା ପରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଦୁଇ ବର୍ଷ ପରେ ଏହି ପବିତ୍ର ଝାମୁଯାତ୍ରା ଅନୁଷ୍ଠିତ ହେଉଥିବାରୁ ଆଖପାଖ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ ଜମିଥିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।